ଆମେ ଏବେ ଯାଉଛୁ ଆଉ ଗୋଟେ ମାମୁଁ ଘର। ହାଇ କରିଦେଲା ଏମିତି ହାଇ ହାଇ ମା କହିଲୁ। ତ ଫାଇନାଲି ଆମେ ଆସି ଆଉ ଗୋଟେ ମାମୁଁ ଘରେ ପହଞ୍ଚି ଗଲୁ। ତ ପହଞ୍ଚି ସାରିଲା ପରେ ମା ଆସିକି ମାନେ ନୂଆ ଭାଉଜ ଯିଏ ଆସନ୍ତି ତାଙ୍କୁ ଆମେ ଦେଖିବା ପାଇଁ ଆସିଛୁ। ତ ମୁହଁ ଦେଖାଣି କିଛି ଗୋଟେ ଦେବାକୁ ପଡ଼ିବ। ତ ଦେଇଲୁ ଆମେ ଗୋଟେ ଶଙ୍ଖା। ତ ଶଙ୍ଖା ଦେଇ ସାରିଲା ପରେ ମାମା ଏଇଟା ଫଟୋ ଉଠଉଛି। ତାପରେ ମୋତେ ବଡ଼ ଭାଉଜ ଆଣିକି ଦେଲେ ଚକୋଲେଟ୍। ତ ଆସିବା ସମୟ ହେଇଗଲା ଯେତେବେଳେ ମୋତେ ନୂଆ ଭାଉଜ ଲଗେଇଦେଲେ ଅଳତା। ତ ଅନ୍ଧାର ଲାଇନ୍ ପଳେଇଥିଲା। ମୁଁ ଏଠି ଲାଇଟ୍ ମାରିଛି, ଲାଇଟ୍ ମାନେ ମୋର ଭିଡ଼ିଓ ତ ଚାଲିଛି ଆଉ ଛାଡ଼। ତ ସେପଟରେ ଗରମ ହେଉଥିଲା ତ ବଡ଼ ଭାଉଜ ଆସିକି ମୋତେ ବିଞ୍ଚି ଦେଲେ ଇଏ ହାତ ପଙ୍ଖା ବିଞ୍ଚଣାରେ। ତାପରେ ମୁଁ ଚପଲ ମାଡ଼ିକି ଆସିଲି ବାହାରକୁ। ତାପରେ ମୁଁ ଟିକେ ମୋ ପାଦକୁ ଦେଖିଦେଲି। ତାପରେ ମାଆ ଏଠି ଗପୁଥିଲା। ତାପରେ ତାଙ୍କ ଗାଁର ମାହୋଲଟା କିଛି ଏମିତି ଥିଲା। ସିଧା ତାପରେ ମାଇଁଙ୍କୁ ଟାଟା କଲି। ତାପରେ ମାମା ସେଠି ଆଇ ଗପୁଥିଲା। ତାପରେ ଆମେ ଆସିବା ପାଇଁ ବାହାରିଲୁ ସମସ୍ତଙ୍କୁ ଟାଟା କରିକି ଆଉ।